4500 ବର୍ଷ ପୂର୍ବରୁ ଇଜିପ୍ଟରେ ଏମିତି ଅଜବ ଜିନିଷ ତିଆରି ହୋଇଛି ଯାହା ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଇଜିପ୍ଟରେ ଥିବା ପିରାମିଡ୍ ପଛରେ ରହିଛି ଅନେକ ଗୁଢ଼ ରହସ୍ୟ। ଦ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା। ପିରାମିଡ୍ର ଉଚ୍ଚତା 147 ମିଟର। ଇତିହାସ କୁହେ 4000 ବର୍ଷ ତଳେ ଏହାକୁ ମଣିଷମାନେ ହିଁ ତିଆରି କରିଥିଲେ। ଏହି ପିରାମିଡ୍ ତିଆରିରେ ବଡ଼ ବଡ଼ ପଥର ବ୍ୟବହାର କରାଯାଇଥିଲା ଯାହାର ଓଜନ 60 ଲକ୍ଷ ଟନ୍ ବୋଲି କୁହାଯାଉଛି। ଆଜିକା ଦିନରେ ସବୁଠୁ ଉଚ୍ଚା ବିଲ୍ଡିଂ ବୁର୍ଜ ଖଲିଫା ଯାହାର ଓଜନ ପାଖାପାଖି 5 ଲକ୍ଷ ଟନ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଲାଭଳି ଘଟଣା ହେଉଛି ଏହାକୁ ତିଆରି କେମିତି କରାଗଲା। କାରଣ ସେତେବେଳେ ଯୁଗରେ ଲୋକଙ୍କ ପାଖରେ କ୍ରେନ୍ ନଥିଲା, ବୁଲ୍ଡୋଜର୍ ନଥିଲା, କିଛି ମଡର୍ଣ୍ଣ ଟେକ୍ନୋଲୋଜି ମଧ୍ୟ ନଥିଲା। ଏମିତିକି ଏହି ଲୋକଙ୍କ ପାଖରେ ହ୍ୱିଲ୍ ମଧ୍ୟ ନଥିଲା ବଡ଼ ବଡ଼ ପଥରକୁ ସ୍ଥାନାନ୍ତର କରିବାକୁ। କିନ୍ତୁ ଏତେ ସବୁ ବାଧାବିଘ୍ନ ସତ୍ତ୍ୱେ ଏମିତି ପିରାମିଡ୍ ତିଆରି କରିଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପାଣିପାଗ ପରିବର୍ତ୍ତନ ଏବେ ସବୁଠୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଅତ୍ୟଧିକ ଗରମ ହେଉ କି ବରଫ ବର୍ଷା, ତୋଫାନ, ଯେକୌଣସି ପରିସ୍ଥିତିରେ ବି ଏହି ପିରାମିଡ୍ ଏବେ ବି ମୁଣ୍ଡ ଟେକି ଠିଆ ହୋଇଛି। ହେଲେ ଏହା କେମିତି ସମ୍ଭବ? ଇତିହାସର ଆମେ ଯେତେ ପଛକୁ ଯାଉ ସେତେ ରହସ୍ୟ ବିଷୟରେ ଜାଣିବାକୁ ପାଉ। ଏମିତି ଅନେକ ଏବେ ବି ରହସ୍ୟ ହୋଇ ରହିଛି। ହେଲେ ଏହା କେମିତି ସମ୍ଭବ ହେଲା? ଖ୍ରୀଷ୍ଟପୂର୍ବ 2560 ମସିହାରେ ରାଜା ଫାରୁକ୍ କୁଫୁଙ୍କ ସମୟରେ ତିଆରି ହୋଇଥିଲା ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା। ନାଇଲ୍ ନଦୀ କୂଳରେ ଏହି ପିରାମିଡ୍ ରହିଛି ଆଉ ସବୁଠୁ ଉଚ୍ଚତମ ପିରାମିଡ୍ ହେଉଛି ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା। ଦ୍ୱିତୀୟ ବଡ଼ ପିରାମିଡ୍ ହେଉଛି ପିରାମିଡ୍ ଅଫ୍ ଖାଫ୍ରେ ଆଉ ସବୁଠୁ ଛୋଟ ପିରାମିଡ୍ ହେଉଛି ପିରାମିଡ୍ ଅଫ୍ ମେନକୌରେ। କୁହାଯାଏ ଏହି ସ୍ଥାନରେ ପାଖାପାଖି 118 ପିରାମିଡ୍ ତିଆରି ହୋଇଛି, କିଛି ବଡ଼ କିଛି ଛୋଟ। ଖରାପ ପାଗ ପାଇଁ କିଛି ଭାଙ୍ଗି ରୁଜି କଲାଣି, ବହୁତ କମ୍ ଅଛି ଯାହାର କଣ୍ଡିସନ ଏବେ ଭଲ ଅଛି। ଆଉ ସବୁଠୁ ଭଲ ଅବସ୍ଥାରେ ରହିଛି ଏହି 3 ପିରାମିଡ୍, ପିରାମିଡ୍ ଅଫ୍ ଗିଜା, ପିରାମିଡ୍ ଅଫ୍ ଖାଫ୍ରେ, ପିରାମିଡ୍ ଅଫ୍ ମେନକୌରେ। ଏହି ପିରାମିଡ୍ ତିଆରି କରିବାର କାରଣ କ'ଣ, କ'ଣ ରହିଛି ଏହା ପଛରେ ରହସ୍ୟ? ଯେଉଁ ସମୟରେ ମାନବ ସଭ୍ୟତା ବିକାଶ ଓ ଉତ୍ଥାନ ନେଇ ମାର୍ଗର ଖୋଜ କରୁଥିଲା ସେ ସମୟରେ ଏଭଳି ବିଶାଳ ସଂରଚନା ଠିଆ କରିବା ନିଶ୍ଚୟ ଆଶ୍ଚର୍ଯ୍ୟ କଲାଭଳି କଥା। କୁହାଯାଏ ସେତେବେଳର ରାଜାମାନେ ଏହି ପିରାମିଡ୍ ଭିତରେ ଖାଦ୍ୟ, ସମ୍ପତ୍ତି, ଗହଣା, ଫର୍ଣ୍ଣିଚର, କପଡ଼ା ଆଦି ଖଚିତ କରି ରଖୁଥିଲେ। ଏପରିକି ଅମଳ ଶସ୍ୟ ମଧ୍ୟ ଏହାରି ମଧ୍ୟରେ ଗଚ୍ଛିତ କରି ରଖାଯାଉଥିଲା। ଖାଲି ଏତିକି ନୁହେଁ, ରାଜା ମହାରାଜାଙ୍କ ମୃତ୍ୟୁ ପରେ ମୃତଦେହକୁ କାଠ କିମ୍ବା ପଥରରେ ତିଆରି କଫିନ୍ ଭିତରେ ପୁରାଇ ଏହି ପିରାମିଡ୍ ଭିତରେ ରଖାଯାଉଥିଲା। ତେବେ ଆପଣ ଭାବୁଥିବେ ଯେ ଏସବୁ ବିଷୟରେ ସମସ୍ତ ତଥ୍ୟ ମିଳିଲା କେମିତି? ପିରାମିଡ୍ ଭିତରେ ଥିବା ପଥରଗୁଡ଼ିକରେ ଏ ବିଷୟରୁ ଜଣାପଡ଼ିଲା। ପଥରରେ ଖୋଦିତ ଲିପି, ଚିତ୍ର ଆଦିରୁ ଏ ବିଷୟରୁ ଜଣାପଡ଼ିଛି। ପଥରରେ ଖୋଦିତ କରି ଲେଖାଯାଇଛି ଯେ ପିରାମିଡ୍ ଭିତରେ କ'ଣ ସବୁ ରଖାଯାଇଥିଲା, ଯାହାର ଖୁଲାସା କରିଛନ୍ତି ପ୍ରତ୍ନତତ୍ତ୍ୱବିତ୍ମାନେ। ଆଉ ଏମିତି ପିରାମିଡ୍ ଅଛି ଯାହା ସମ୍ପୂର୍ଣ୍ଣ ଖାଲି, କାରଣ ଏହାକୁ ଲୁଟ୍ କରାଯାଇଛି। ଏମିତିକି ପିରାମିଡ୍ ଭିତରେ ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ଦେଖିବାକୁ ମିଳେ, ଅର୍ଥାତ୍ ସେବେଠୁ ବଲ୍ବ ପ୍ରଚଳନ ଆରମ୍ଭ ହୋଇଥିଲା। ସବୁଠାରୁ ରହସ୍ୟଜନକ କଥା ହେଉଛି ଏହି ପିରାମିଡ୍ କେମିତି ତିଆରି ହୋଇଥିଲା, ସେ ସମୟରେ କେମିତି ଲୋକମାନେ 147 ମିଟର ଉଚ୍ଚା ପିରାମିଡ୍ ତିଆରି କଲେ ଯେଉଁଥିରେ ବ୍ୟବହାର ହୋଇଛି ବଡ଼ ବଡ଼ ପଥର। ଏହି ପଥରରେ ଲାଇମଷ୍ଟୋନ୍ ଏବଂ ଗ୍ରାନାଇଟ୍ ରହିଛି। ଗୋଟେ ଗୋଟେ ପଥରର ଓଜନ 2.5 ଟନ୍ରୁ 80 ଟନ୍। ପିରାମିଡ୍ର ବାହାର ତାପମାତ୍ରା ଯେତେ ହେଉନା କାହିଁକି, ଭିତର ତାପମାତ୍ରା ସବୁବେଳେ 20 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଏହି ପିରାମିଡ୍ ନିର୍ମାଣରେ 23 ଲକ୍ଷ କଳା ପଥର ବ୍ୟବହୃତ ହୋଇଛି। ଆଉ ସବୁଠୁ ରହସ୍ୟ ହେଉଛି ଏହି ପଥରକୁ ଅତି ସୁନ୍ଦର ଭାବରେ କଟାଯାଇଛି, ଯେତେବେଳେ କି ପଥର କାଟିବା ପାଇଁ କୌଣସି ଟୁଲ୍ ମଧ୍ୟ ନଥିଲା। ଏପରିସ୍ଥଳେ କେମିତି ଗୋଟେ ଉପରେ ଗୋଟେ ପଥର ରଖାଗଲା ତାହା ମଧ୍ୟ ଏକ ରହସ୍ୟ, ଯେତେବେଳେ କି ପଥରକୁ ଉପରକୁ ଉଠାଇବା ପାଇଁ କୌଣସି ଯନ୍ତ୍ରପାତି ମଧ୍ୟ ନଥିଲା। ଆଉ ଏସବୁ ସମ୍ଭବ ହୋଇଛି 20 ବର୍ଷ ମଧ୍ୟରେ। କୁହାଯାଏ ଦ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା ତିଆରି କରିବା ପାଇଁ 20 ବର୍ଷ ସମୟ ଲାଗିଥିଲା। ଏହି ଐତିହାସିକ ଦୁର୍ଗ ତିଆରିରେ ଯେଉଁ ଶ୍ରମିକମାନେ କାର୍ଯ୍ୟରତ ଥିଲେ ସେମାନେ ଖୁବ୍ ଉନ୍ନତ ଜ୍ଞାନକୌଶଳର ଅଧିକାରୀ ଥିଲେ, ସେମାନଙ୍କର ଖୁବ୍ ଧ୍ୟାନ ରଖାଯାଉଥିଲା। ସହରର କନଷ୍ଟ୍ରକ୍ସନ୍ ସାଇଟ୍ରେ ଏହି ଲୋକମାନେ ରହୁଥିଲେ। ହେଲେ କେମିତି ଏହି ପିରାମିଡ୍ ତିଆରି ହୋଇଥିଲା, କ'ଣ ଟେକ୍ନୋଲୋଜିର ବ୍ୟବହାର ହୋଇଥିଲା,
ଏସବୁକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଥିଓରି ଆସିଛି, ହେଲେ ଆଜି ବି ଏହା ଏକ ରହସ୍ୟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।